ହେଇଲୋ ମଧୁଛନ୍ଦା ମଧୁମାଳତୀ ଲତା କାନ୍ଦୁଛି କାହିଁକି ବା ତମେ? ହାଲୋ ତୋ ନାନୀ ରଙ୍ଗ ନାନୀ ଏ ରଙ୍ଗ କୋଠିର ମାଲିକିଆଣି। ଆଲୋ ହେଇ ତମମାନଙ୍କୁ କେତେ ଥର କାନେ କାନେ କହିଛି ଗରାଖ ହେଲେ ଈଶ୍ୱର ତାଙ୍କ ମନରେ କେବେ କଷ୍ଟ ଦବନି। ଆଲୋ ସେ ରଜ ତ ଶାଢ଼ୀଟା ଏଠୁ ଚାଲିଗଲା କାହିଁକି ବା? ନାଇଁ ମାନେ ମୁଁ ଆଲୋ ଜାଣିଛି ଲୋ ଜାଣିଛି ସେ ତା ମାଇପୁକୁ ଛାଡ଼ି ତୋ ପାଖକୁ ଆସିଥିଲା। ଆଲୋ ତୋର ତ ଖୁସି ହବାର କଥା ସେ ପୁଣି ତୋର ପୁରୁଣା ଗରାଖ ତୋଲଟି ତଳିଦେଲୁ କାହିଁକି ବା? ନୂଆ ବାହା ହେଇଥିବା ନିଜ ସ୍ତ୍ରୀକୁ ଛାଡ଼ି ଆଲୋ ଶୁଣୁ ବା ଆଲୋ ଏ ସୁଆଗ ସେ ସୁଆଗ ଆଉ ସୁଆଗ କିଏ କାଚୁଣି ମୁଠା ଗୋଡ଼ କାଢ଼ିଛି ଯାତ୍ରା ଦେଖେଇନେ କଥା କୋଉ ମାରଗକୁ ଗଲା ଆମ୍ବ ଗଛକୁ ଚଡ଼କ ମାଇଲା ଗୁଆ ଗଛ ପଡ଼ି ମଲା लो ହେଇଲା ଆମ ବେପାର ହେଲା ଦେହ ବେଉସା ଯେ ତା ମାଇପୁକୁ ଛାଡ଼ି ଆମ ପାଖକୁ ଆସୁଛି ତାକୁ ଫୁସଲା ଫୁସଲି କରି ଆମର ପରମାନେଣ୍ଟ ଗରାଖ କରିବାକୁ ପଡ଼ିବ। ତୋ ଲୋଟି ତାକୁ ଏଠୁ ତୋଳିଦେଲୁ କାହିଁକି? ପଇସା ରୋଜଗାର କରିବି ବୋଲି ମୁଁ ଏମିତି ଅବିବେକୀ ହେଇପାରିବି? ଆଲୋ ଅବିବେକୀ ହବାକୁ ହବ ନା ତା ନହେଲେ ରଙ୍ଗନାଲିର ବେପାର ଚାଲିବ କେମିତି? ଆଲୋ ତୁ ହେଲୁ ପିତା ଶୁଖୁଆ ସେ ରଜ ତ ଶାଢ଼ୀ ମାଇକିନା ହେଲା ପୋଇ ଖାଡ଼ି କ'ଣ କିଛି ବୁଝୁଛୁ ତ? କ'ଣ? ଆଲୋ ଦିନ କୁହୁଡ଼ି କରିଛି ପିତା ଶୁଖୁଆରେ ପିରାଡ଼ିର ଆଖି ପୋଇ ଖାଡ଼ି ମନ ମାରୁଛି ଲ ହେଇଲ। ଆଲୋ ତାର ତ ପୋଇ ଖାଡ଼ି ଛାଡ଼ି ପିତା ଶୁଖୁଆ ଉପରେ ଆଖି ଏଥିରେ ପିତା ଶୁଖୁଆର ଦୋଷ କ'ଣ? ନାଇଁ ମୁଁ ପାରିବିନି। ଲ ପାରିବୁନି କ'ଣ? ମାରି ମାରି ତ ପିଠିରୁ ଛାଲ ଉତାରି ଦେବି ତାପରେ କାଶ୍ମୀରୀ ରାଗୁଆ ଲଙ୍କା ଗୁଣ୍ଡ ବୋଳି ଦେବି ଯେ ତୁ ଖାଲି ବଡ଼ ପାଟେ ହୁଳୁହୁଳି ପକେଇ ବୁଲୁଥବ। ନାଇଁ ନାନୀ ତମରି କଥାରେ ଅନେକ ଲୋକଙ୍କ ଜୀବନକୁ ମୁଁ ନଷ୍ଟ କରିଛି ହେଲେ ଆଜି ରଜ ଶାଢ଼ୀର ନୂଆ ସଂସାରକୁ ମୁଁ ଭାଙ୍ଗି ପାରିବିନି କାରଣ ମୁଁ ରଜ ଶାଢ଼ୀକୁ ଭଲ ପାଏ। ଆଲୋ ଭଲ ପାଉ ଆଲୋ ଶରଧା ବାଲିକି ଯିବି ମାଲ ମାଇ ପୁଟା ସପନ ଦେଖୁଛି ସାତ ପୁଅ ମା ହେବି ଲ ହେଇଲ ଲ ବେଶା ତୋର ପୁଣି ଭଲ ପାଇବା ଆଲୋ ଏ ରଙ୍ଗନାନୀର ରଙ୍ଗ କୋଠିରେ ଭଲ ପାଇବା ବିଲକୁଲ ମନା। ମୁଁ ମାନୁଛି ମୁଁ ଗୋଟେ ବେଶ୍ୟା ରୂପକୁ ନେଇ ବ୍ୟବସାୟ କରୁଛି ତା ବୋଲି ମୋର କ'ଣ ମନ ନାହିଁ ହୃଦୟ ନାହିଁ ଭଲ ପାଇବାର ଅଧିକାର ନାହିଁ? ଆଲୋ କାଠିଆ କଦଳୀ କାଟ ନାଲ କେ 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 ଡାକିବ ଠାଇ ଆଣି ହାତ ଧର ନାଲ ନା ଧରି ସିଏ ଡାକିବ ଲ ହେଇଲ ଲ ବେଶା ତୋର ପୁଣି ଭଲ ପାଇବା ଏଣେ ଭଲ ପାଇଲା ବାଲା ଏମିତି ମାଡ଼ ମାରି ରଙ୍ଗ କୋଠିରେ ଅନେକ ଝିଅଙ୍କ ମୁହଁକୁ ତମେ ବନ୍ଦ କରିଦେଇଛ ରଙ୍ଗ କୋଠିରେ କିଣା ବିକା ଜୀବନକୁ ନେଇ ମୁଁ ଆଉ ସହିପାରୁନି ମତେ ଏଠୁ ମୁକ୍ତି ଦିଅ। ମୁକତି ଚାହୁଁଛୁ ମୁକତି ଛି ଛି ଲୋ ପଚା ପଇଡ଼ ବାସି ଯାଉଥିଲୁ ମାଝି ନଈର ଛାଡ଼ି ଆଣିଥିଲି ତତେ ଟାକୁଆ ଗାଲରେ ମାଉଁସ ଲାଗିଲା ଚପାବ ଦଉଛୁ ମତେ ଲ ହେଇଲ ମୁକତି ଚାହୁଁଛୁ? ହଁ ମୁଁ ମୁକ୍ତି ଚାହେଁ। ଆଲୋ ଛି ଛି ଲୋ ଛି ଛି ବୁଢ଼ୀର ପାରି ପହଁରୁଛି ପଳେଇବୁ ଚିଲ ଛତୁ ମେଘ ବରସିଲେ କେତେ ଫୁଟ ନାନୀ ମଧୁଛନ୍ଦା ମଧୁମାଳତୀ ଲତା କାନ୍ଦୁଛି ନା କ'ଣ? ନାନୀ ମତେ ଯିବା ଆଲେ ରଙ୍ଗ କୁଠିରେ ଲୁହ ନୁହ ଖାଲି ହସ ହସୁନୁ ହସୁନୁ ଆଲୋ ଜାମକୁଳି ନେତା ନେତା ବାପ ଦେଇଛି କାଲ ଘଇ ତାଲ କାହାକେ କହିବି କଥା ଲ ତ କରମ ତ ସେଇଆ ଏଇଠି ରହିବାକୁ ପଡ଼ିବ ହସିବାକୁ ପଡ଼ିବ କିଲୋ ହସୁନୁ
କିଲେ ହସ ହବା ନାଇଁ ନାଇଁ ରହିବନି ତ ହସ ହସ ମୁଁ ହସି ପାରୁନି ହସ ହି ହି କରି ହସ ମରାଣୀ ହସିଲା ଲୋ ମରାଣୀ ପିଲାଟା ପାଗଳି ଗଲା ନା କଣ ଏଇ ଭିତରକୁ ଯା ଯାଅ ଆଲୋ ଯାଉନୁ ଆଲୋ ଯାଅ ଏ ବାବା ଲୋ ବଲିଆରି ଉଲେଇ ପକା ଚୁଡ଼ି ପାଉଣ୍ଡର ପିନ୍ଧେଇ ଦେ କଲିଆରି ଲ ହେଇ ଲ କିଲେ ଯାଉନୁ ଯାଅ କିଏ ବା ତମେ କେମିତିକା ମର ତମ ଆମର ମାଇପି ଘର କିଛି ନ କହିନ ବୋଲି କଣ ଘର ଭିତରକୁ ପଶି ଯାଉଛ ମାନେ ହେଇ ତମକୁ ଦେଖିଲା ବେଳକୁ ମୋ ଛାତି ଭିତରଟା ଖାଲି କୁଲ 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 ହେଇଯାଉଛି ହେଇ ତମେ କିଏ ତମ ରଙ୍ଗମହଲ ନୂଆ ଗରାଖ ଆଲୋ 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 ରସିକ ଯାଉଛି ବନ୍ଧରେ ମଲ୍ଲି ଫୁଲ ନେଇ କାନରେ କଷୁଛି ରହି ହଉନାହିଁ ଗନ୍ଧରେ ହେଇଲ ନୂଆ ଗରାଖ ଯଦି ଆଇଛ ଯାଉନ ରଙ୍ଗକୁଟି ଫୁଲ ବଗିଚାରେ ବୁଲି ଆସିବ ଫୁଲ ପସନ୍ଦ କରିଦେଲେ ମୁଁ ରେଟ୍ ଫାଇନାଲ କରିଦେବି ଫୁଲ ମୁଁ ପସନ୍ଦ କରିସାରିଛି କୋଉ ଫୁଲ ବା ଏଇ ଫୁଲ କିଏ ମଧୁ ମଧୁଛନ୍ଦା ଆଲୋ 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 ନଈର କୁଚିଆ ଗାତ ନଈର କୁଚିଆ ଗାତ କୋଚିଆ ବୋଲି ମୁଁ ଧରି ପକାଇଲି ଟୋକି ସମୁଦୁଣି ହାତ ଲ ହେଇଲ ଠିକ ଜାଗାରେ ଆଖି ପକେଇଛ ବାବୁ ଯାହାହେଲେ ମଧୁ ନୂଆ ଗରାଖ କାଇଦା କଟକଣା କିଛି ଶିଖିନଥିବେ ଶିଖେଇଦେବୁ ବିଛଣା ପାରିଦେବୁ ଫୁଲ ପକେଇଦେବୁ ହಯ್ୟ ବାବୁ ରେଟ୍ ଟିକେ ବେଶୀ ପଡ଼ିବ କେତେ ରାତିକେ 1000 ମାସକୁ ଆଲୋ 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 ମାସକ ପାଇଁ ସିଟ୍ ରିଜର୍ଭ କରି ହୁଳି ପକେଇବ ନା କ'ଣ ହଉ ହେଲା ମାସକୁ 30,000 ବର୍ଷକ ପାଇଁ ହିସାବ କରିଦିଅ ମୁଁ ପ୍ରତ୍ୟେକ ମାସ ଆସି 30,000 ଟଙ୍କା ପେମେଣ୍ଟ କରିଦେବି ଏଇ ନିଅ ଆଡ଼ଭାନ୍ସ ହେଲୋ ଏମିତି ଗରାକ ମରଙ୍ଗକୁ ଟିକେ କେବେ ଆସିନଥିଲେ ଆଚ୍ଛା ମୁଁ ଏଥର ଆସୁଛି ଟଙ୍କା ଦେଇ ପଳେଇବ ହୁଳି ପକେଇବନି କି ମୋର ତମକୁ କିଛି କହିବାର ନାହିଁ ଆଉ? ଯାହା କହିବି ଏଇ ଛନ୍ଦାକୁ କହିବି ହାଲୋ ହାଲୋ ଶୁଣ ଛନ୍ଦା ପ୍ରତ୍ୟେକ ଦିନ ସକାଳେ ମୁଁ ଆସିବି ସକାଳେ ଆସି ଦେଖିବି ବିତି ଯାଇଥିବା ରାତିଟା ମୋର ହେଇଥିଲା କି ନାହିଁ ଆଲୋ ମାସକୁ 30,000 ଟଙ୍କା ଦବ ସକାଳୁ ଆସି ତା ବାସି ବୋଉଙ୍କୁ ଦେଖି ହୁଳି ପକେଇବ ନା କ'ଣ ସେ କଥା ମୁଁ ତମକୁ ଠିକ ଭାବରେ ବୁଝେଇ ପାରିବିନି ଆଲୋ ବୁଝେଇଲେ ସିନା ବୁଝିବି ମୁଁ ଜାଣେ ରଜସ୍ଥାଣୀ ପ୍ରତ୍ୟେକ ଦିନ ଏଇ ଛନ୍ଦା ପାଖକୁ ଆସେ ହଁ ଛନ୍ଦାକୁ ମାସକ ପାଇଁ ମୋର କରିନେଲି ହଁ ରଜସ୍ଥାନରେ ରଙ୍ଗକଟିକୁ ଆସିବା ସବୁଦିନ ପାଇଁ ବନ୍ଦ କରିଦେବା ପାଇଁ ଚାହୁଁଛି ବାବୁ ଏଥିରେ ଆପଣଙ୍କ ଲାଭ ଲାଭ କ୍ଷତି କ'ଣ ମୁଁ ଜାଣିନି ମୁଁ କେବଳ ଏତିକି ଜାଣିଛି ରଜସ୍ଥାନରେ ଟିକେ ଆସିବା ବନ୍ଦ ହେଇଗଲେ ମୋ ବେଳା ମୁହଁରେ ଟିକେ ହସ ଫୁଟିବ ମୋ ବେଳା ଖୁସିରେ ରହିବ ବସ୍ ତତେ ଭଲ ଏ ଜୀବନ ସରି ଯାଉ